ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ତ୍ରିମଣ୍ଡଳର ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ସମ୍ବାଦ ବିଭାଗର ମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଗତକାଲି ରାତିରେ ମଧ୍ୟରାତ୍ରିରେ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ସାଙ୍ଗରେ ଆଜି ଗୋଟେ ଓଳି ପୁରା ସ୍ୱରାଷ୍ଟ୍ରମନ୍ତ୍ରୀ ରହିଥିଲେ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଭୋଜନ କରିଥିଲେ ଏବଂ ବିଚାର ବିମର୍ଶ ଆମର ପଦାଧିକାରୀ ସାଂସଦ ବିଧାୟକ କୋର୍ କମିଟି ମେମ୍ବର ସମସ୍ତଙ୍କ ମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ଚର୍ଚ୍ଚା ଆଜି ଆମ ସହିତ କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦୀଙ୍କ ସରକାର 9 ବର୍ଷ ଭିତରେ ଓଡ଼ିଶାକୁ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି ବିକାଶ କାର୍ଯ୍ୟରେ ଏବଂ UPA ସମୟରେ 10 ବର୍ଷରେ UPA ସରକାର 2,93,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶାକୁ ଏବଂ ଇଏ ହେଉଛି ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦେବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆମ ବୈଠକରେ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ 9 ବର୍ଷ ଅବସରରେ ଏବଂ ଇଏ ଅବସରରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ବୁଥ୍ ଲେବୁଲ୍ରୁ ଆରମ୍ଭ କରି ପଞ୍ଚାୟତ ଲେବୁଲ୍ରୁ ସବୁ ବ୍ଲକ୍ ଜିଲ୍ଲା ଏବଂ ରାଜ୍ୟ ସବୁ ଲେବୁଲ୍ରେ ସଂଗଠନକୁ ଦୃଢ଼ୀକରଣ କରିବା ପାଇଁ ଶକ୍ତିଶାଳୀ କରିବା ପାଇଁ ସିଏ ସମସ୍ତଙ୍କୁ ଆଜି ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଆଜି ଦୁର୍ନୀତି ଭ୍ରଷ୍ଟାଚାର ଆଉ ଯେଉଁ ପରିମାଣରେ ଆମର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯେଉଁ ଲୋକ ଆଜି ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇଛନ୍ତି ଏବଂ ଆମ ରାଜ୍ୟର ଲୋକଙ୍କର ସାଧାରଣ ଲୋକଙ୍କର ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ 4.5 କୋଟି ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ BJP ପଞ୍ଚାୟତ ଲେବୁଲ୍ରେ ବ୍ଲକ୍ ଲେବୁଲ୍ରେ ଜିଲ୍ଲା ଲେବୁଲ୍ରେ ରାଜ୍ୟ ଲେବୁଲ୍ରେ ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବ ଏବଂ ଲୋକଙ୍କ ପାଇଁ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଏକ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବ। ଏ ବାର୍ତ୍ତା, ଏ ଗୁରୁ ମନ୍ତ୍ର ଆମ ଆଗରେ ସ୍ୱରାଷ୍ଟ୍ର ମନ୍ତ୍ରୀ ସମ୍ବାଦ ମନ୍ତ୍ରୀ ଅମିତ ଶାହାଜୀ ଆମକୁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅବହେଳିତ, ଅତ୍ୟାଚାରିତ ଏବଂ ଯେଉଁମାନେ ଦଳିତ ତଳ ପାହାଚରେ ଥିବା ଲୋକଙ୍କୁ ତାଙ୍କ କେନ୍ଦ୍ର ସରକାର ଯେଉଁ ସାହାଯ୍ୟ ଆସୁଛି ସେ ତଳ ପର୍ଯ୍ୟନ୍ତ ପହଞ୍ଚୁ, ଏ ବିଷୟରେ ସିଏ ଏକ ଆନ୍ଦୋଳନ କରିବା ପାଇଁ ବିସ୍ତୃତ ଭାବରେ ଆଲୋଚନା ଆମ ସାଙ୍ଗରେ କରିଛନ୍ତି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।